ସୁପ୍ରିମ କୋର୍ଟ ତାଙ୍କର ଅର୍ଡର ଦେଇ ଦେଇଛନ୍ତି ମାର୍ଚ୍ଚ 20ରେ ଫାଶି, ଯେଉଁଟା ଆଉ ମାତ୍ର 2 ଦିନ ରହିଲା। 2 ଦିନ ଭିତରେ ଫାଶି ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପବନ ଜହ୍ଲାଦେବୀ ସବୁଥର ପରି ଏଥର ବି ଆସିବେ, ଆଜି ଆସିକି ପହଞ୍ଚିବେ ତିହାର ଜେଲ୍ରେ। ତେଣୁ ଯେଉଁ 4 ଜଣ ରହିଛନ୍ତି, ମୁଁ ସେ 4 ଜଣ କଥା କହିବି। ସେମାନଙ୍କୁ ଅଲରେଡ଼ି ଜଣାପଡ଼ିଗଲାଣି ଯେ ଆଜି ହିଁ ପବନ ଜହ୍ଲାଦ ଆସିବେ, କିନ୍ତୁ କୌଣସି ପ୍ରକାର କିଛି ଫରକ ନଜର ନାହିଁ, କି କୌଣସି ମନରେ ଭୟ ନାହିଁ, କି ଆତଙ୍କ ନାହିଁ, କିଛି ବି ନାହିଁ। ଖାସ୍ କରି ମୁକେଶର ତ କିଛି ବି ନାହିଁ ଫରକ, କାରଣ ସେ ସେମିତି ଖାଉଛି, ସେମିତି ପିଉଛି, ସେମିତି ଶୋଉଛି, କାରଣ ଡର ଭୟ ନାହିଁ, କାରଣ ଆଇନ ତାଙ୍କ ଅନୁସାରେ ଯିବ ସେମାନେ ଜାଣିସାରିଛନ୍ତି। ମେ ବି ତାଙ୍କୁ କୌଣସି ସୂତ୍ରରୁ ଜଣାପଡ଼ିଗଲାଣି ଯେ ମାର୍ଚ୍ଚ 20ରେ ଫାଶୀ ହେବ ନାହିଁ। ସେପଟେ ଓକିଲ ଏପି ସିଂ ଯିଏ ରହିଛନ୍ତି ଏ 4 ଜଣଙ୍କର, ତ ସିଏ ବି ତାଙ୍କର ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଦେଇଛନ୍ତି। ଇଣ୍ଟରନ୍ୟାସନାଲ୍ କୋର୍ଟ ମଧ୍ୟ ସେ ଯିବା ପାଇଁ ପସ୍ତେଇ ନାହାନ୍ତି। ସେପଟେ ମଧ୍ୟ ଯେଉଁ ଶେଷ ଯେଉଁ ମଗଜେ ଇଚ୍ଛା ମୃତ୍ୟୁ ମଧ୍ୟ ତାଙ୍କର ପରିବାର, ଯେଉଁ 4 ଜଣଙ୍କ ପରିବାର ରହିଛି, ସେମାନେ ବି ଇଚ୍ଛା ମୃତ୍ୟୁ ମାଗିସାରିଲେଣି ରାଷ୍ଟ୍ରପତିଙ୍କୁ। ସବୁ ପ୍ରକାର ମାନେ ତୟାରି ହୋଇସାରିଲାଣି, କେଉଁଠୁ ନା କେଉଁଠୁ ସେମାନେ ଜାଣିସାରିଲେଣି ଯେ ସେମାନଙ୍କୁ ଆଉ 20 ମାର୍ଚ୍ଚରେ ଫାଶୀ ହେବ ନାହିଁ। କିନ୍ତୁ ଜେଲ୍ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି 20 ମାର୍ଚ୍ଚ ପାଇଁ ଚାଲିଲାଣି, କିନ୍ତୁ କିଛି କହିହେବନି। ତ ସେମାନେ ଭାବିଦେଲେ ତାଙ୍କ ଭାବନା ଅନୁସାରେ ସୁପ୍ରିମକୋର୍ଟ ଯିବନି କି ହାଇକୋର୍ଟ ଯିବନି, ତେଣୁ ଯାହା ପ୍ରୋସେସ୍ ରହିଛି, ଯଦି ବି କୌଣସି କିଛି ମାନେ ଲିଗାଲ୍ ପ୍ରୋସିଜର୍ ନ ଆସେ କି ତାଙ୍କ ତରଫରୁ କୌଣସି ଭୁଲ ତ୍ରୁଟି ନ ରୁହେ, ତାହେଲେ ନିଶ୍ଚିତ ଭାବରେ ତ 20 ମାର୍ଚ୍ଚରେ ଫାଶୀ ସକାଳେ ହୋଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ପବନ ଜହ୍ଲାଦ ଆଜି ଆସିବେ। ଆସିଲା ପରେ ଯାହା ଆଗକୁ ପ୍ରୋସେସ୍ ଜାରି ରହିବ, ଯାହା ବି ପ୍ରୋସେସ୍ ଥାଏ, ସବୁ ପ୍ରକାର ପ୍ରୋସେସ୍ ସେ ଆଜିଠାରୁ କରିବେ। 2 ଦିନ ସେ ରହିବେ, 2 ଦିନର ସବୁ ପ୍ରକାର ପ୍ରୋସେସ୍ ଚାଲିବ। ଯାହା ବି ପ୍ରୋସେସ୍ ଚାଲିବ, କ'ଣ ରହିବ, ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଭିଡ଼ିଓ କରିଦେବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।